कार्तिक महात्म्य नवम अध्याय। नारद उवाच प्रविष्टे नगरीं दैत्यदेवाः सत्रपुरगमाः सुवर्णाद्रिगुहां प्राप्य नविशन् दैत्यतापिताः कहन्ति पद्मजनिसुत पद्मपुराणे सेवकत उत्तरखण्डे ग्रन्थसार शुण हे पृथु नृपवर। देवे जे स्वर्ग छाड़ी गले कनक गुहाश्रे कले असुरे तीनि पुरे पुरी भुजन्ति तीनि लोकशिरी दिने नृपति जलन्धर हकारी शुक्र मंत्री वर ऐरी भावे हिंसा बही उछई देवे गले कहीं जेबे कि प्राणे थिबे सुर तेबे कुशल कहीं मोर देहे जे लुचि थाई व्याधि आत्मा को शत्रु पड़े साधी बैरी से ही परकारे पलाई थाई जेबे डरे गुपते थाई दिन केते पुणी साधई बुद्धिमते एथकु विचारई मोहि मोर बैरी सची साई से जेबे प्राण घेनी अछि मोर संपद काहि अछि एतखु कही मंत्री वर काहि अछन्ति सर्वसुर जानिले जीवु एही क्षणी लुचिला ठारू धरि आणी मारी बिंद्रादि देवता तेबे मोहइबि अचिंता एमन्ते नृपति वचने कहन्ति भृगुंक नंदने शुण राजन बहि बसे सकल देव तोर त्रासे कनकगिरी रहर रे लुचि पाषाण ढांकी हारे गुपते रहिछन्ति सर्वे पुणी की उपाय करिबे ताक उपाय सिद्ध नहु पारिले धरि आणतहु हेमंत मंत्री मुखु शुणी से जलंधर वीरमणि असुर बलंकु अनाई बोलई जाओ बेग होई कनकगिरी त्रोटराज निर्बंधे जगी थाओ आज से गिरी त्रोटे सर्वसुरे लुचि अछन्ति मोर डरे आम्भଙ୍କୁ जिणिबा उपाय विचारुछन्ति देवताए ताहांक बुद्धि बल पाछि युद्ध आरंभ विधि संची आम्भे मारिबा तांकु धरी उपाड़ी गिरी आदि करी समुद्रे पकाइबा आणी सकल सुर शिर हाणी एथकु आगे तुम्हे जाओ आजक गिरी जगी थाओ मते अबेल आज दिन प्रभाते करिबि गमन एमंत बोली थाट पेशी नृपति अंतपुरे पशी सारिले स्नान भोजन निशारे पल्यंके शयन हाटे जे गले आगे चढ़ी जेसने समुद्र उछुली कूल लंघई काल बसे तेसने द्रुदांत राक्षसे कनकगिरी तले पुरी बेढ़िले सते पुर करी पर्वते उठिले सैन्य
ବରଷା କାଳେ ଯେହ୍ନେ ଘନ। ସେହି ପ୍ରକାରେ ଦୈତ୍ୟ ବଳେ ଘୋଟିଲେ କନକ ଶୋଇରେ। ବାଣ ବଚନ ବାଦ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତ ଗର୍ଭେ ଦେବେ ଶୁଣି ଅସୁର ଧାଡ଼ି ବୋଲି ଜାଣି। ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି। ହେ ଦେବ ଦେବ ଚକ୍ରଧର ଖଳ ନାଶନ ବାନାତର। ଭକ୍ତ ବତ୍ସଳ ବାନା ବହୁ ସୁଜନ ସନ୍ତାପନ ସହୁ। ସନ୍ତପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ। ମତ୍ସ୍ୟ କଶ୍ୟପ କାଳ ରୂପୀ ନିମ ନୃସିଂହ ବିଶ୍ୱବ୍ୟାପୀ। ନମ ବାମନ ଦ୍ୱିଜ ବର ଶଙ୍ଖ ସାରଙ୍ଗ ଚକ୍ରଧର। ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପହାରି। ଅବନୀ ଭରା କରୁନାଶ ତତେ ସୁନ୍ଦର ପୀତବାସ। କସ୍ତୁଭମଣି ହୃଦେ ସାଜେ ନମ ଦେବଧି ଦେବରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ। ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ। ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯ୍ୟାମୀ ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସ୍ୱପନ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଲକ୍ଷ୍ମୀ କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ। ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରେଡ଼ି ହେଲା ତିନି ପୁରେ ଦେବେ ପଳାଇ ତାର ଡରେ। ଲୁଚିଲେ ଗହନ କାନନେ ଏତେକେ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରି ବଢ଼ାଳେ ଏମନ୍ତେ ଭାବି ଦୈତ୍ୟ ବଳେ। କନକଗିରି ବେଢ଼ିଛନ୍ତି ଦେବେ ଆତଙ୍କେ ମତେ ଚିନ୍ତି। ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମତେ ଚିନ୍ତା। ଯେ ସାଧୁ ଜନେ ହିଂସ କରି ସେ ନିଶ୍ଚେ ମୋହର ବୈରୀ। ଏବେ ମୁଁ ଦେବ ତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣି। ଭୋ ପ୍ରଭୁ ତ୍ରିଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ଦେଲେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କନେ ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତ୍ତପତି ପ୍ରସନ୍ନ ହୋଇ ବେଦପତି। ଅଭୟ ବର ତାକୁ ଦେଲା ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ
ତୁମ୍ଭେ ନ ଯୁଝ ତାର ତୁଲେ। ରଘୁତ୍ୱ ଜନେ ଅମରସ, ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର, ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ, ଶିରେ ନିବେଶିବେନି ପାଣି। ଭକ୍ତ ଆତୁରେ ଭଗବାନ, ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଖଳନାଶନ ବାନ ମୋର, ତୁମତେ ନିରୋଧନ କର। ଏମନ୍ତ ବୋଲି ଦଇତାରି, ଖଗ ଆସନେ ବିଜେ କରି। ଯୁଦ୍ଧକୁ କରନ୍ତି ଗମନ, ଅଶେଷ ଜଗତ ଜୀବନ। ଗରୁଡ଼ ଖଣ୍ଡେ ଭାବଗ୍ରାହୀ, କିବା ଉପମା ଦେବା ତହିଁ। ଦେଶରେ ହେମଗିରି ଶିର, ଉଦୟ ନବ ଜଳଧର। ଗଗନ ପବନର ଗତି, ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବନ ତନୁ, ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି, ଗଦା ଖଡ଼ଗ ଚକ୍ର ଧରି। କନକ କମ୍ଭୁ ବାମ କରେ, ବିନାଶୀ ମାରେ ଧ୍ୱନି କରେ। ଦଶ ଦିଗ ପୁରୀ, ଧନୁଜ ପୁରେ ପଡ଼େ ହୁରି। ସିନ୍ଧୁଙ୍କ ଦେଶେ ଉତ୍ପାତ, ଗଗନ ପଡ଼େ ନିରିଘାତ। ଅସ୍ଥି ଖପରା ଧୂମ ଧୂଳି, ଆଚ୍ଛାଦି ଗଗନ ନିକଳି। ଲେମ ରୁଧିର ଭସ୍ମ ମିଶି, ନିର୍ମେଘ ଗଗନ ବରଷି। ଭୂମି କମ୍ପଇ ଥରହର, ତା ଦେଖି ବୀର ଜଳନ୍ଧର। ଉଚ୍ଛଇ ଶୁକ୍ରଙ୍କ ଆଗ୍ରତ, ଭୌମନି ଏକି ବିପରୀତ। ମୋର ଭୁବନେ ଉତ୍ପାତ, କହ ଏ କେବଳ ଚରିତ। ସୂତ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ, ଆସନ୍ତି ତୋର ଉଦ୍ଦେଶ୍ୟ। ତାଙ୍କର ଦଇତାରି ବାନା, ତେଣୁ ସେ ଉପଦର୍ଭସେନା। ମନ୍ତ୍ରୀ ବରର ଏଉକତ, ଶୁଣି କ୍ରୋଧେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ସଜ ହୋଇ, ତୁରିତେ ସୈନ୍ୟ ସଖାରାଇ। ଆରୋହୀ ହେମମୟ ରଥେ, ଧାମେ ଉତ୍ତର ଦିଗ ପଥେ। କହଇ ବ୍ରାହ୍ମଙ୍କ ନନ୍ଦନ, ଏଥି ଉତ୍ତାରେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି, ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ, ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ, ଭୟେ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ, ଯେସନେ ଏକ ଠାବେ ଥାଇ। ସେ ଯେହ୍ନେ ଉଡ଼ନ୍ତି ପବନେ, ଅସୁରେ ଗୋବିନ୍ଦ ଦର୍ଶନେ। ଭଜିଲେ ସେହି ମତ ହୋଇ, ଏମନ୍ତେ ଜଳନ୍ଧର ଯାଇ। ସୈନ୍ୟକୁ ରହିଲା ଆବରି, ଦୈତ୍ୟଙ୍କୁ ଦେଖି ଦଇତାରି। ଦେବଙ୍କ ଛଳେ କୋପ ମୋଟି, ସେ କଥା ଜାଣି ଖଗପତି। ପକ୍ଷ ପବନ ଘୋର ବାତେ, ଗଗନେ ଉଡ଼ିଲେ ଦଇତେ। ବତାସେ ରେଣୁ ପ୍ରାୟ ଉଡ଼ି, ପଡ଼ିଲେ ବନ ଗିରି ମାଡ଼ି। ପବନେ ଯେହ୍ନେ ରମ୍ଭାବନ, ତେହ୍ନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କପି,
ବଣ ବିନ୍ଧିଲା ଦିଗବ୍ୟାପୀ। ପ୍ରଭୁଙ୍କୁ କଲା ସର ପୀଡ଼ା, ତିଳାର୍ଦ୍ଧେ ନଦୀ ସହି ଛଡ଼ା। ଭୂମି ଗଗନ ଅନ୍ଧକାର, ଚଳି ନ ପାରେ ଖଗେଶ୍ୱର। ସ୍ଥକିତ ହୋଇ ସର କାଢ଼େ, ବେଳକୁ ବେଳ ସର ପଡ଼େ। ତା ଦେଖି ପ୍ରଭୁ ଚକ୍ରପାଣି, ଅସୁର ସର ପଥୁହାଣି। ଦିଗ ଦିଶିଲା ଶୋଭକର, ଗର୍ଜି ଗମଇ ଖଗେଶ୍ୱର। ଗରୁଡ଼ ସ୍କନ୍ଧେ ଜଗଜ୍ୟୋତି, ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ଗଦା ବୁଲାଇ କୋପ ମନେ, ପିଟିଲେ ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି, ଅସୁର ଦୁହେଁ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି, ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ, ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ, ଯେହ୍ନେ ଗୁଳି ସଗିରି ଖଣ୍ଡେ। ତେହ୍ନେ ଶୁଭିଲା ଘଡ଼ଘଡ଼ି, ସମ୍ପୂର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର, ଶଙ୍ଖ ଛୁଆଁଇ ତାର ଶିର। ମୃତ୍ୟୁକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଟପତି, ଏଥି ଉତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ, ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚଇ ମାୟା ପଥେ, ବିଷ୍ଣୁଙ୍କ ପହାରିଲା ମୁଥେ। ମୁଥ ବିଘାତେ ଜଗନ୍ନାଥ, ଧଇଲେ ଦାନବର ହାତ। ଅସୁର ଶସ୍ତ୍ର ଅପସରି, ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି, ତେଜିଲେ ଶଙ୍ଖ ଚକ୍ର ଆସି। ହାତ ଆୟୁଧ ହୋଇ ହରି, ଦୈତ୍ୟଙ୍କୁ ଚାରି ଭୁଜେ ଧରି। ଦୈତ୍ୟ ଧଇଲା ବେନି କରେ, ମାଲ ବିନ୍ଧାଣ ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି, ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗଡ଼ନ୍ତି ଭୂମି ଭାଗେ, ଯେହ୍ନେ ସମରେ ବେନି ନାଗେ। ସିଂହ ସର୍ଦ୍ଦାଳୁ ପ୍ରାୟେ ଦିଶି, ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିଣ ପୁଣି ଧରି, ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟେ ଶୁଭେ ଧ୍ୱନି, ଅଗ୍ନି ଉଛୁଳେ ତେଜ ଘେନି। ପଟ ସଂଯୋଗ ପ୍ରାୟେ ଜ୍ୱଳେ, ଲିଭ ପୋଡ଼ଇ ଅଙ୍ଗ ଝାଳେ। ପାଦେ ମଦିତ ମହିସ୍ଥଳୀ, କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି, ଦେବଙ୍କ ଛଳେ ଯୁଦ୍ଧ କରି। ସେ ଜଳନ୍ଧର ମହାବଳୀ, ମୂର୍ଖ ସ୍ୱଭାବେ କରେ କଳି। ତାର ମହିମା ଅପ୍ରମିତ, ତାର ସଙ୍ଗତେ ସିନ୍ଧୁଚ୍ୟୁତ। ଯୁଦ୍ଧ ଆରମ୍ଭ ମାଳବଧେ, ସୁମରି ମୁଥେ ମୁଥେ ସନ୍ଧେ। ଅଳପ ଅପସରି ରହି, ମାରନ୍ତି ମର୍ମ ସ୍ଥାନ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି, ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହିଲୋଟି, ହୃଦକୁ ହୃଦ ପିଟା ପିଟି। ଏ ଗଡ଼ି ପଛକୁ ପଳାଇ, ଛଡ଼ାଇ ଗଗନେ ଉଡ଼ଇ। ପୁଣି ମିଳନ୍ତି ଆସି ଆଗେ, ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ।
ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ ଶବଦ ପୁରୀ କମ୍ପେ ମହି। ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶାଳ ଶିଳ। ଗ୍ରାମ ପାଟଣା ପୁର ଦେଶ ଅନେକ ଜୀବ ଜନ୍ତୁ ନାଶ। ରାତ୍ର ଦିବସ ଘର ରଣ ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ଋଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି ଯେସନେ ମେଘ ଘଡ଼ଘଡ଼ି। ପ୍ରଖର ନିଶ୍ୱାସ ପବନେ ସ୍ଥାବରେ ଉଡ଼ିଲେ ଗଗନେ। ମେରୁ ସହିତେ ଟଳମଳ ଭୟ କମ୍ପିଲେ ଦିଗପାଳ। ଦୈତ୍ୟ ସଙ୍ଗରେ ଦଇତାରି ବାହୁ ଯୁଦ୍ଧରେ ସମସରି। ଏମନ୍ତ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ଶତ ଅବଦ ପଞ୍ଚଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନହିଲା ଯହୁଁ କ୍ଷୟ ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ। ଅନେକ ଯୁଗ ରହିଯିବ ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରଧାର। ବାରଣ ବାକେ ଯୁଦ୍ଧେ ଆସି ଦୈତ୍ୟକୁ ନ ପାରିଲେ ନାସି। ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ହାରି। ଘୁଞ୍ଚିଲେ ହେବ ଲାଜ ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପଣେ କହି। ହେ ଜଳନ୍ଧର ମହାବୀର ପୁଅଠୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି ଲକ୍ଷ୍ମୀ ଆମର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ ନ ବୁଝି ସୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ ଆମ୍ଭେ ଜାଣିଲୁ ତୋର ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ ବନ୍ଧୁରେ ପଡ଼ିବ ଏମନ୍ତ। ଦଇବ ଯୋଗେ ହୋଇ କଳି ଯେ ସାଧୁ ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ ଆମ୍ଭେ ହୋଇଲୁ ପରାସନ। ସନ୍ତୋଷ ସାରୁ ଅଛୁ ବଇ ସେହି ଛାମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣ ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗେ ଏ ମୋର ଶୁଭ କର୍ମ ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ସାଉ ଅଛି ବର। ଆବର ବନ୍ଧୁ ପଣ ଲେଖି ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର ବୋଲାଇ ଯେବେ ଦେବୁ ବର। ମାଗଇ ମୋର ଆତ୍ମହିତେ ତୁ ନାଥ ସ୍ୱଗଣ ସହିତେ। ଲକ୍ଷ୍ମୀ ସହିତ ଅଷ୍ଟନିଧି ଯେ ତାର ପ୍ରଭୁ ବଣ ବିଧି। ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ।
ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭଙ୍କୁ ପ୍ରଭୁ ପଣେ ପାଇ, ରହିବ ଜୀବ ଶାନ୍ତ ହୋଇ। ଅସୁର ସୁଖ ପ୍ରିୟ ବାଣୀ, ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲା ଦୈତ୍ୟ ବୀର, ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟଙ୍କୁ ପ୍ରିୟ ମତେ, କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭପୁର। କମଳା ଥିବ ଆମ୍ଭ ତୁଲେ, ବ୍ରହ୍ମା ସହିତେ ଦିଗପାଳେ। ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତ ସୁରେ ଥିବେ ଯେବେ, ତୋରେ ଅପୂର୍ବ କିସ୍ତ ଦେବେ। ଏବେ ତୁ ଆମ୍ଭ ବୋଲ କର, ଏବେ ତୁ ଆମ୍ଭ ବୋଲ କର। ଦେବଙ୍କ ଯଥା ଅଧିକାର, ସନ୍ତୋଷ ଦିଅ ତାଙ୍କ ମୂଳେ। ତୋ ଯଶ ଯହୁର ଭିତଳେ, ପୁଣି ସନ୍ତୋଷ ଜଳନ୍ଧର। ଦେବଙ୍କୁ ଦେଲା ସ୍ୱର୍ଗପୁର, ଧ୍ୟାନେ ଚିନ୍ତିଲି ବ୍ରହ୍ମରାଶି। ତେବେ ମିଳିଲେ ପାଶେ ଆସି, ତାଙ୍କର ଯଥା ଅଧିକାର। ଦେଇ ପେଶିଲେ ସ୍ୱର୍ଗପୁର, ପୁଣି ଚିନ୍ତିଲେ ଚକ୍ରପାଣି। ଆସି ମିଳିଲେ ସ୍ୱର୍ଗପୁର, ତି ମିଳିଲେ କମଳିନୀ। ତାଙ୍କ ସହିତ ଅଷ୍ଟନିଧି, ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତେ, ଆନନ୍ଦ ଜଳନ୍ଧର ଚିତ। ଭଗ୍ନୀ ଭିଣୋଇ ଘେନି ସଙ୍ଗେ, ନିଜ ଭୁବନେ ଗଲା ବେକେ। ସିଦ୍ଧଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଗଲା ବେগে। ସିଦ୍ଧିଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟ ଦାସ। ମଣ୍ଡିଲା ଅଗ୍ନି ଯତ୍ନ କରି, ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ, ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିଙ୍କୁ ଘେନି ତୁଲେ, ଅସୁରପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି, ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ସେ ମୈତ୍ୟ ନୃପବର। ଗଳିକି ତଳୟର ଦେଇ, ଆବର ଦୈତ୍ୟ ଗଣରାଇ। ସେ ଯାହା ଅନୁରୂପେ ବାସ, ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସର୍ବସୁଖୀ, ପ୍ରଜା ପାଳଇ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁଧାରୀ, ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷେ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ତୁଲ। ନିତ୍ୟ ସେବନ୍ତି ଷଡ଼ ଋତୁ, ସଦା ଆନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶାକ, ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତେ ସିନ୍ଧୁ ରାଜବଳା, ଦ୍ୱିତୀୟ ବୈକୁଣ୍ଠ ମତେ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି, ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ, ଆତ୍ମା ନ ଚିହ୍ନି ମତି ଭ୍ରମ। ତେବେ ଯେ ସ୍ୱର୍ଗପୁର ଆସି, ଯକ୍ଷ ଗନ୍ଧର୍ବ ଋଣ ଋଷି। ଜଳନ୍ଧରଙ୍କୁ ଭେଟି ନୀତି, ତା ମନ ଜାଣି ଖଟିଥାନ୍ତି।
न पाई हरि दर्शन तेणु विकल तांक मन निरते विष्णु पादे ध्यान तेबे बंछन्ति दुखे दिन से दुख निवारई से हो ममन तांक पादे रहो से दुख निवारण जे हो ममन तांक पादे रहो संसार दुख जीवन स भणई महादेव दास ए पद्म पुराण चरित उत्तरखंडे से विदित गीता से कली ग्रंथ सार सुजने दोष क्षमा कर इति श्री पद्मपुराणे उत्तरखंडे कार्तिक महात्म्य विष्णु जलंधर संग्रामे नाम नवमोऽध्यायः।